ନମସ୍କାର। ମୁଁ କାଜଲ। ଆଉ ମୁଁ ସଚି। ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ। ଆପଣଙ୍କର ସହଯୋଗ ଯୋଗୁଁ ଆଜି ଆମେ ଓଡ଼ିଆ ପରିବାର 1000 ସବସ୍କ୍ରାଇବରରେ ପହଞ୍ଚିଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ, ଆମ ଚ୍ୟାନେଲ ଏମିତି ଗ୍ରୋ କରି କରି ଚାଲୁ। ବର୍ତ୍ତମାନ ଆମେ ଭାବୁଛୁ ଯେ ଏଇଟା ଆମର ହେଉଛି ଦାୟିତ୍ୱ କି ଆମେ ଆପଣଙ୍କ ପାଇଁ ଆଗକୁ ଭଲ ଭିଡ଼ିଓ ସବୁ ନେଇକି ଆସିବୁ। ଆଶା କରୁଛୁ ଆପଣଙ୍କୁ ସେ ସବୁ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ, ଆଜି ଦେଖିବା ଏକ ଭିନ୍ନ ଧରଣର ଭିଡ଼ିଓ। ଏଥିରେ ଆପଣ ଦେଖିବେ ବିଶ୍ୱର ଫେମସ୍ ଟୁରିଷ୍ଟ ଡେଷ୍ଟିନେସନ୍। ଚାଲନ୍ତୁ ଦେଖିବା ତାହେଲେ ଆଜିର ଭିଡ଼ିଓ। ନାୟଗ୍ରା ଫଲ୍ସ। ନାୟଗ୍ରା ଫଲ୍ସ ହେଉଛି ପ୍ରକୃତିର ଏକ ଅନନ୍ୟ ସୃଷ୍ଟି। ନାୟଗ୍ରା ଫଲ୍ସ ତିନୋଟି ଜଳପ୍ରପାତକୁ ନେଇ ଗଠିତ ହୋଇଛି। ଏହାର କିଛି ଭାଗ ଆମେରିକାରେ ଆଉ ଅନ୍ୟ କିଛି କାନାଡ଼ାରେ ଅଛି। ନାୟଗ୍ରା ଫଲ୍ସର ଉଚ୍ଚତା ହେଉଛି 167 ଫିଟ୍। ଏହାର ବିଶାଳତା ଓ ସୌନ୍ଦର୍ଯ୍ୟକୁ ଦେଖିଲେ ଲାଗିବ ଯେ ସତରେ ପ୍ରକୃତିର ସୃଷ୍ଟି କେତେ ଅନନ୍ୟ ଏବଂ ଏହା ଆମ କଳ୍ପନାରୁ ବହୁତ ଉର୍ଦ୍ଧ୍ୱରେ। ପ୍ରତି ମିନିଟରେ 1,68,000 କ୍ୟୁବିକ୍ ମିଟର ଜଳ ପ୍ରବାହିତ ହୁଏ। 2019ରେ ଆମେ ନାଇଗ୍ରା ଫଲ୍ସ ବୁଲିବାକୁ ଯାଇଥିଲୁ ଏବଂ ଏହାର ସୌନ୍ଦର୍ଯ୍ୟ ଦେଖି ଆମ ମନ ପୁରି ଯାଇଥିଲା। ଏହାର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏତେ ସୁନ୍ଦର ଯେ ତାକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦକ୍ଷିଣ ମଧ୍ୟ ୟୁରୋପର ଦେଶ ଇଟାଲୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସୁଉଚ୍ଚ ପର୍ବତମାଳା, ଅନେକ ଦ୍ୱୀପ ଓ ବିସ୍ତୀର୍ଣ୍ଣ ସାଗର ପରିବେଷ୍ଟିତ ସ୍ଥଳଭାଗକୁ ନେଇ ଏହା ଗଠିତ। ଇଟାଲୀର ଇତିହାସ ବହୁ ପୁରୁଣା। ଏହାର ଐତିହ୍ୟ, ପରମ୍ପରା ଏବଂ ଖାଦ୍ୟ ସାରା ବିଶ୍ୱରେ ଆଦୃତ ହୋଇଥାଏ। ସେଇଥିପାଇଁ ପ୍ରତିବର୍ଷ 94 ମିଲିୟନରୁ ଅଧିକ ଟୁରିଷ୍ଟ ଇଟାଲୀ ବୁଲିବାକୁ ଆସିଥାନ୍ତି। ସାହିତ୍ୟ, କଳା ଏବଂ ବିଜ୍ଞାନ କ୍ଷେତ୍ରରେ ଇଟାଲୀର ଅବଦାନ ଅବର୍ଣ୍ଣନୀୟ। ଇଟାଲୀରେ 4000 ମ୍ୟୁଜିୟମ ଏବଂ 40,000 ହିଷ୍ଟୋରିକ୍ ପ୍ୟାଲେସେସ୍ ରହିଛି। ଚାଲନ୍ତୁ ଦେଖିବା ଆମ ଦେଶର ଐତିହ୍ୟ ତାଜମହଲ। ଆଇଭରି ଧଳା ମାର୍ବଲରେ ନିର୍ମିତ ଏହି ସ୍ଥାପତ୍ୟ ଆଗ୍ରା ସହରର ଯମୁନା ନଦୀ କୂଳରେ ଉପସ୍ଥିତ। ଏହାକୁ 1632 ମସିହାରେ ମୋଗଲ ସମ୍ରାଟ ଶାହଜାହାନ ନିଜ ପ୍ରିୟ ପତ୍ନୀ ମମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ। ପ୍ରତିବର୍ଷ 6 ମିଲିୟନରୁ ଉର୍ଦ୍ଧ୍ୱ ଦର୍ଶକ ଏହାର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଆସିଥାନ୍ତି। 2007 ମସିହାରେ ତାଜମହଲ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନ ପାଇଥିଲା। 446 କିଲୋମିଟର ଲମ୍ବ, 29 କିଲୋମିଟର ପ୍ରଶସ୍ତ ଏବଂ ସ୍ଥଳଭାଗରୁ 6000 ଫୁଟ ଉଚ୍ଚତା ବିଶିଷ୍ଟ ପର୍ବତମାଳାକୁ ନେଇ ଗ୍ରାଣ୍ଡ କାନିୟନର ସୃଷ୍ଟି। ଏହା ଆମେରିକାର ଆରିଜୋନା ରାଜ୍ୟରେ ଉପସ୍ଥିତ। ଗ୍ରାଣ୍ଡ କାନିୟନ ହେଉଛି ଆମେରିକାର ପ୍ରସିଦ୍ଧ ଟୁରିଷ୍ଟ ଡେଷ୍ଟିନେସନ୍। ଏହାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି କଲୋରାଡୋ ନଦୀ, ଯାହା ଗ୍ରାଣ୍ଡ କାନିୟନ ମଧ୍ୟରେ ପ୍ରବାହିତ ହେଉଛି। ଏହାର ସୃଷ୍ଟି ଆଜକୁ 6 ମିଲିୟନ ବର୍ଷ ପୂର୍ବେ ହୋଇଥିଲା। ପ୍ରତିବର୍ଷ 5 ମିଲିୟନରୁ ଅଧିକା ଟୁରିଷ୍ଟ ଏହାକୁ ଦେଖିବାକୁ ଆସିଥାନ୍ତି। ନୌଚାଳନା, ପର୍ବତାରୋହଣ ଏବଂ ହେଲିକପ୍ଟର ଟୁର୍ ହେଉଛି ଏହାର ବିଶେଷ ଆକର୍ଷଣ। ଫ୍ରାନ୍ସର ପ୍ୟାରିସରେ ଥିବା ଆଇଫେଲ୍ ଟାୱାର ଆଜିକୁ 135 ବର୍ଷ ପୂର୍ବେ 1887 ମସିହାରେ ଗଷ୍ଟାଭେ ଆଇଫେଲଙ୍କର କମ୍ପାନୀ ନିର୍ମାଣ କରିଥିଲା। ଏହାର ଉଚ୍ଚତା 324 ମିଟର ବା 1063 ଫିଟ୍ ଏବଂ ପ୍ୟାରିସର ସବୁଠୁ ଉଚ୍ଚତମ ବିଲ୍ଡିଂ ବୋଲି ପରିଚିତ। ଆଇଫେଲ୍ ଟାୱାର ତିନି ମହଲା ବିଶିଷ୍ଟ ଏବଂ ଉପରକୁ ଯିବା ପାଇଁ ଆଠଟି ଲିଫ୍ଟ ରହିଛି। ପ୍ରତିଦିନ 25,000ରୁ ଅଧିକ ଲୋକ ଆଇଫେଲ୍ ଟାୱାର ଚଢ଼ିଥାନ୍ତି, ଯାହା ପାଇଁ ଦର୍ଶକଙ୍କୁ ଲମ୍ବା ଧାଡ଼ିରେ ଅପେକ୍ଷା କରିବାକୁ ପଡ଼େ। ପ୍ରତିବର୍ଷ 7 ମିଲିୟନରୁ ଅଧିକ ଟୁରିଷ୍ଟ ଆଇଫେଲ୍ ଟାୱାରକୁ ଦେଖିବା ପାଇଁ ଆସିଥାନ୍ତି। ଏହା ହେଉଛି ବିଶ୍ୱର ମୋଷ୍ଟ ଭିଜିଟେଡ୍ ପେଡ୍ ମନୁମେଣ୍ଟ। ବହୁତ ଗୁଡ଼ିଏ ଦ୍ୱୀପପୁଞ୍ଜକୁ ନେଇ ଗଠିତ ଦେଶ ସିଙ୍ଗାପୁର ବିଶ୍ୱ ଅର୍ଥନୀତିରେ ଏକ ଅଗ୍ରଣୀ ଦେଶ। ସିଂହର ମୁଣ୍ଡ ଏବଂ ମାଛର ଶରୀର ଥିବା ଏହି ପରିକଳ୍ପିତ ଜୀବ ହେଉଛି ସିଙ୍ଗାପୁରର ପ୍ରତୀକ। ଏହାର ନାମକରଣ ମାଲୟ ଭାଷା ସିଙ୍ଗପୁରାରୁ ସୃଷ୍ଟି ହୋଇଛି, ଯାହା ସଂସ୍କୃତ ଶବ୍ଦ ସିଂହପୁରରୁ ଉଦ୍ଧୃତ ହୋଇଛି। ଏହାକୁ ଲାୟନ୍ ସିଟି ମଧ୍ୟ କହନ୍ତି। ସିଙ୍ଗାପୁର ଅର୍ଥନୀତିରେ ଟୁରିଜିମ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ପ୍ରତିବର୍ଷ 18 ମିଲିୟନରୁ ଅଧିକ ଟୁରିଷ୍ଟ ସିଙ୍ଗାପୁର ବୁଲିବାକୁ ଆସିଥାନ୍ତି। ସିଙ୍ଗାପୁର ମଧ୍ୟ ମେଡ଼ିକାଲ ଟୁରିଜିମ୍ ପାଇଁ ଫେମସ୍। ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଲୋକ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସିଙ୍ଗାପୁର ଆସିଥାନ୍ତି। ଭାରତୀୟ ଭାଷା ତାମିଲ ସିଙ୍ଗାପୁରର ଏକ ରାଷ୍ଟ୍ରଭାଷା ଏବଂ ଦୀପାବଳି ଏକ ନ୍ୟାସନାଲ୍ ହଲିଡେ। ଲସ୍ ଭେଗାସ୍ ସହରକୁ ସାଧାରଣତଃ ଭେଗାସ୍ ନାମରେ ସମସ୍ତେ ଜାଣନ୍ତି। ଏହା "Entertainment capital of the world" ନାମରେ ମଧ୍ୟ ପରିଚିତ। ଏଠାରେ ମନୋରଞ୍ଜନର ସବୁକିଛି ଅପସନ୍ ଉପଲବ୍ଧ ଅଛି, ଯେମିତିକି casinos, theme park, pool parties ଏବଂ ମ୍ୟୁଜିୟମ୍। ଯୁକ୍ତରାଷ୍ଟ୍ର ଆମେରିକାର ନାଭେଡା ରାଜ୍ୟରେ ଏହି ସହରଟି ଉପସ୍ଥିତ। ଟୁରିଜିମ୍, ଗ୍ୟାମ୍ବଲିଂ, ନାଇଟ୍ ଲାଇଫ୍ ଏବଂ ରେଷ୍ଟୁରାଣ୍ଟସ୍ ହେଉଛି ଭେଗାସ୍ ସିଟିର ଅର୍ଥନୀତିର ମୂଳ ଆଧାର। ବର୍ଷକୁ ପ୍ରାୟ 30 ମିଲିୟନରୁ ଅଧିକ ଲୋକ ଭେଗାସ୍ ବୁଲିବା ପାଇଁ ଆସିଥାନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର। ବାଏ।